ଜଳସେଚନ ବିଭାଗର ଦିଣ୍ଡିମ ପିଟା। ବୋରୱେଲ ଖୋଳାରେ ଚାଷୀଙ୍କୁ ଧୋକା। ଘରୋଇ କମ୍ପାନୀ ହାତରେ ଚାଷୀଙ୍କ ଭାଗ୍ୟ। ପ୍ରତିଶ୍ରୁତି ଦେଇ ଭୁଲିଗଲା ଜଳସେଚନ ବିଭାଗ। ଭଣ୍ଡାରୀ ପୋଖରୀ ବ୍ଲକର ଚାଷୀଙ୍କୁ ଉଠା ଜଳସେଚନ ବିଭାଗ ପକ୍ଷରୁ ବୋରୱେଲ ଖୋଳାଯିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ଏପରିକି ଚାଷୀମାନେ 20,000 ଟଙ୍କା ଲେଖାଏଁ ଜମା ମଧ୍ୟ କରିଥିଲେ। ହେଲେ 3 ବର୍ଷରୁ ଅଧିକ ସମୟ ବିତି ଯାଇଥିବା ବେଳେ ଏବେ ବୋରୱେଲ ଖୋଳାଯାଇପାରିବ ନାହିଁ ବୋଲି କହି ଜଳସେଚନ ବିଭାଗ ସିଧା ସିଧା ମନା କରିଦେଇଛି। ପୈଠ ଅର୍ଥ ଫେରାଇ ନେବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯିବା ପରେ ଅପେକ୍ଷାରତ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେ ତ ଅନଲାଇନ୍ ଆଗରୁ ଥିଲା, ଅଫଲାଇନ୍ରେ ଅଫଲାଇନ୍ରେ ଥିଲା ଯେତେବେଳେ ସେତେବେଳେ ସାଙ୍ଗେ ସାଙ୍ଗେ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହେଲା ପଇସା ଡିପୋଜିଟ୍ ନ ହେଉଣୁ ଗାଡ଼ି ଆସି ପହଞ୍ଚୁଥିଲା। ବର୍ତ୍ତମାନ ଅନଲାଇନ୍ର 3 ବର୍ଷ ହେଇଗଲା, 19ରୁ ଆଜି ହେଇଗଲା 22, ସେ ପର୍ଯ୍ୟନ୍ତ ତାଙ୍କର ଗାଡ଼ି ଦେଖା ନାହିଁ କି ଟେଣ୍ଡର ବି ହେଲାନି ଏପର୍ଯ୍ୟନ୍ତ। ତାହେଲେ ଇଆଡ଼ୁ ସିଆଡ଼ୁ ଆମକୁ ଗୋଟେ ବଲେଇ ଚାଲିଛନ୍ତି ଆଉ। ହେଇଥିଲେ ଆମେ ତ ଦୁନିଆ ପ୍ରକାର ସୁବିଧା ପାଇଥାନ୍ତୁ। ଆଉ ଯେଉଁ ବୋରିଂ ହେଇଯାଇଛି କିଛି, ଏବେ ଯେଉଁ ରିପୋର୍ଟଟା ହେଇଥିଲା ଏଇଥିରେ ବୋରିଂ ହେଉନି ବର୍ତ୍ତମାନ ରହିଲା। ଅସୁବିଧା ତ ଆମର ଏଇ ମରୁଡ଼ି ବର୍ତ୍ତମାନ ଏବେ ସୁଦ୍ଧା ଆମେ ପାଣି ପାଇଁ ହଇରାଣ। ଆମର ଏଠି ଜଳକର ନାହିଁ, କେବଳ ଏରିଏସନ୍ ହେଲେ ଆମକୁ ସୁବିଧା, ବିଲ ତ ମରିଲାଣି। ସରକାର ଦାବି ଯଦି ଖୋଳିଦେନେ ଆମେ ଉପକୃତ ହୁଅନ୍ତୁ। ଆଉ ଆମେ ପଇସା ଡିପୋଜିଟ୍ କରୁଛୁ, ପଇସା ତାଙ୍କ ପରେ ଡିପୋଜିଟ୍ 3 ବର୍ଷ ହେଲା ଥୁଆ ହେଇଛି, ଖୋଳିଦେନେ ଆମେ ଟିକେ ଭଲ ଏଥିରେ ମାନେ ଖୁସି ହୁଅନ୍ତୁ। ଅନ୍ୟପକ୍ଷେ ଏକ ଘରୋଇ କମ୍ପାନୀ ଏଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ମାଧ୍ୟମରେ ବୋରୱେଲ ଦ୍ୱାରା ଚାଷ ଜମିରେ ଜଳସେଚନ ପାଇଁ ସରକାରଙ୍କ ପକ୍ଷରୁ ଦାୟିତ୍ୱ ନେଇଥିବା ସୂଚନା ମିଳିଛି। ଭାଗ୍ୟକୁ ଆଦରି ଚାଷୀ ଏବେ ଚିନ୍ତାରେ କିଭଳି ତାହାର ଚାଷକୁ ଅମଳ କରିବ। 20,000 ଟଙ୍କା ତ ଡିପୋଜିଟ୍ କରିଥିଲୁ, ଆଉ ସେ ତ ପ୍ରତିଶ୍ରୁତି ଦେଲେ ଯାଆନ୍ତୁ ଏଇ ଏଇ ଶେଷ ସୁଦ୍ଧା ଏଇ ମସିହା ସୁଦ୍ଧା ଖୋଳା ହେଇଯିବ ଆପଣଙ୍କର ଯେଉଁ ସାଲେ ଟୁଏଲ୍ ଆଉ 19 ମସିହା ଗଲା, 20 ଗଲା, 21 ଗଲା, 22 ବି ଯିବାକୁ ବସିଲାଣି, 23 ହେବ ଆଉ କାହିଁ। ଏଥର ତ ଆର୍ଥ ଯାଇଥିଲା ପୁଅ କହିଲେ ଯା ଆଉ ଖୋଳା ନିଶ୍ଚିତ ଆପଣଙ୍କର ହେଇଯାଇଛି, ନିଶ୍ଚିତ ହେବ କାହିଁ। ତାଙ୍କର ଅନଲାଇନ୍ ଭୁଲ କହୁଛନ୍ତି, ଆଉ ତ ହେଇପାରୁନି, ଆମେ ତାକୁ କ'ଣ କରିବୁ। ବର୍ତ୍ତମାନ ଆମେ ଅସୁବିଧାର ସମ୍ମୁଖୀନ ପଡ଼ୁଛୁ, ଆଉ ବିଲ ତ ସବୁ ଫାଟିକି ମଲାଣି, ଆଉ ତ କ'ଣ କରିବୁ ଆମେ। ବିଲ ତ ମରିଗଲାଣି, ଆଉ ପାଣି ତ ହେଇପାରୁନି, ବିଲ ତ ମରିଗଲାଣି, ଖୋଳା ତ ହେଇପାରିଲାନି, ଆଉ କେମିତି ବଞ୍ଚିବୁ ଚାଷୀମାନେ। ଆମର ଆମର ଆଉ ଅର୍ଥନୈତିକ ଅବସ୍ଥା କିଛି ନାହିଁ, ଆମେ କ'ଣ କରିପାରିବୁ। ଏହା 3 ବର୍ଷ ହେଲା ଆଗେ ନେଲେ 19 ମସିହାରେ 20,000 ହେଲେ, ଆମେ ଏ ବର୍ଷ ଗଲା ଆଉ ହେଇପାରିଲାନି, ଆର ବର୍ଷ କରିଦେବୁ ପଣ୍ଟା ଖୋଲିଦେବେ ଟଙ୍କା ଫେରସ୍ତ କରିନିଅ, ସେ ଅମୁକର ଧମୁକର ଟଙ୍କା ଫେରସ୍ତ କରିଦେ, ଆମର ସୁଧ ସବୁ କିଏ ହେବ ଏଭଳି କରୁଛି। ଆମେ ତାଙ୍କୁ କ'ଣ କରିପାରୁନି ଯାଇକିରି, ତାଙ୍କ ଆମ ହାତରେ କ'ଣ ଅଛି। ସରକାର ଉଠା ଜଳସେଚନ ନିଗମ ହାତରୁ ଏହି କାର୍ଯ୍ୟଭାର ନେଇ ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନକୁ ଦେଇଥିବାରୁ ବିଭାଗ କିଛି କରିପାରିବ ନାହିଁ ବୋଲି ଚାଷୀମାନଙ୍କୁ ସଫେଇ ଦିଆଯାଇଛି। ଏପରିକି 2-3 ବର୍ଷ ପୂର୍ବେ ଅର୍ଥ ଜମା କରିଥିବାରୁ ଚାଷୀଙ୍କୁ ଅର୍ଥ ଫେରାଇ ନେବାକୁ ପରାମର୍ଶ ଦିଆଯାଇ ବିଭାଗ ତୁନି ବସିଛି। ସେବେଳେ ଏନେଇ ବିଭାଗୀୟ ଅଧିକାରୀ ମନୋରଞ୍ଜନ ନାୟକ ସରକାରଙ୍କ ନିୟମ ଅନୁସାରେ ଏହାକୁ ଏଗ୍ରୋ ଇଣ୍ଡଷ୍ଟ୍ରି କରିବ ବୋଲି କହିଛନ୍ତି। ଏଇଟା 21 ମସିହାରେ ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି ଡିସିସନ୍ ହେଲା ଯେ ଲିଫ୍ଟ ଇରିଗେସନ୍ ସେ ପ୍ରୋଜେକ୍ଟ କରିବନି, କ୍ରସର ସାଲେ ଟୁଏଲ୍ କରିବନି, ସେ ପ୍ରୋଜେକ୍ଟ କରିବ ଏଗ୍ରୋ ଇଣ୍ଡଷ୍ଟ୍ରି କରିବ, ସେଇଟା ଗଭର୍ଣ୍ଣମେଣ୍ଟ ପଲିସି ଡିସିସନ୍। ତେଣୁ ଆମର ଆଉ କରିବାର କିଛି ସେଠି ନାହିଁ। ଆମେ କହିଥିଲୁ କଲେକ୍ଟର ସାହେବଙ୍କୁ ବି ଆମେ ଇଏ କରିଥିଲୁ, ଗଭର୍ଣ୍ଣମେଣ୍ଟ ଲେବୁଲ୍ରେ ବି ଆମେ କହିଥିଲୁ, ଆମ ଡିପାର୍ଟମେଣ୍ଟ ବି କହିଥିଲୁ, କିନ୍ତୁ ଯେହେତୁ ସେଇଟା ପଲିସି ଡିସିସନ୍ ଗଭର୍ଣ୍ଣମେଣ୍ଟର ଡିସିସନ୍, ଆମର କିଛି କରିବାର ନାହିଁ। ଆଶା ଭରସା ଓ ସମ୍ଭାବନା ଭିତରେ ସାଲୋଟିବଲ୍ ନିର୍ମାଣ ପାଇଁ ଭଣ୍ଡାରୀ ପୋଖରୀ ଅଞ୍ଚଳର ଚାଷୀମାନେ ଓଡ଼ିଶା ଉଠା ଜଳସେଚନ ବିଭାଗ ନିଗମକୁ ନିବେଦନ କରି ନିଜ ଜମା ଖାତାରେ 20,000 ଟଙ୍କା ଲେଖାଏଁ ଜମା କରିଥିଲେ। ମାତ୍ର ଟଙ୍କା ଜମା କରିବାର ଦୀର୍ଘଦିନ ବିତିଯାଇଥିବା ବେଳେ ଏବେ ଚାଷୀମାନଙ୍କୁ ନାସ୍ତିବାଣୀ ଶୁଣାଇଛି ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ବର୍ଷ ଧରି ଚାଷୀମାନେ ଟଙ୍କା ଜମା କରିଥିଲେ କାହିଁକି? ଭଦ୍ରକ ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକ, ଅର୍ଗସ୍ ନ୍ୟୁଜ୍।